ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡିକୁ ଘାରିଛି ବିଦ୍ରୋହୀ ଚିନ୍ତା। କେନ୍ଦ୍ର ଭରସାରେ ରହିଛି ବିଜେପି, ଅସ୍ତିତ୍ୱ ସଙ୍କଟ ସହ ଯୁଝୁଛି କଂଗ୍ରେସ। କିଏ ମାରିବ ବାଜି, କାହାର ପଲା ଭାରି ରହିବ? ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇଯାଇପାରେ। ଏହା ପୂର୍ବରୁ ସବୁ ରାଜନୈତିକ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଦେଇସାରିଲେଣି। ଗତଥର ପଞ୍ଚାୟତ ନିର୍ବାଚନରେ 2 ନମ୍ବର ସ୍ଥାନ ହାସଲ କରିଥିବା ବିଜେପି କିଭଳି ଉପରକୁ ଉଠିବ, ଆଉ ବିଜେଡି କେଉଁ ଉପାୟରେ ନିଜ ସ୍ଥାନ ବଜାୟ ରଖିବ, ସେ ନେଇ ଉଭୟ ଦଳ ନିଜ ନିଜ ରଣନୀତି ସ୍ଥିର କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ଦିନ ଧରି କ୍ଷମତାରେ ରହିବା ପରେ ବିଜୁ ଜନତା ଦଳରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟର କ୍ଷମତାଧାରୀ ଦଳ ହୋଇଥିବା କାରଣରୁ ପ୍ରାର୍ଥୀ ବିଜୟ ସମ୍ଭାବନା ଅଧିକ ବୋଲି ମନେ କରୁଛନ୍ତି, କିନ୍ତୁ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଯେ ଟିକେଟ୍ ମିଳିବ ସେ କଥା ନୁହେଁ ବୋଲି ଅନେକ ବିଜେଡି ନେତା ଜାଣିସାରିଲେଣି। ତେଣୁ କଟକଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏବେ ବିଦ୍ରୋହୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତାଛଡ଼ା ଅନ୍ୟ ଦଳରୁ ନେତା ଆମଦାନୀ କରାଯାଇଥିବା ବେଳେ ମୂଳ ବିଜେଡି ନେତା ଓ କର୍ମୀ ଏବେ ନିଜ ଦଳ ଭିତରେ କୋଣଠେସା ଅନୁଭବ କରୁଥିବା ସମାଲୋଚନା ହେଉଛି। ତେଣୁ ଭିତ୍ତିରି ଭାବରେ ଏମାନେ ଏବେ ବିଜେପି ସହିତ ସମ୍ପର୍କରେ ଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ରାଜ୍ୟ ବିଜେପିର ନିର୍ବାଚନ ଜିତିବା ନେଇ ନିଜର କୌଣସି ଦମ୍ ନାହିଁ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏହି ଗୈରିକ ଦଳ କେବଳ କେନ୍ଦ୍ର ଉପରେ ନିର୍ଭର କରୁଛି। ମୋଦି ସରକାରଙ୍କ ବିଭିନ୍ନ ଜନପ୍ରିୟ ଯୋଜନାକୁ ନେଇ ଏମାନେ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ସେପରି ରାଜ୍ୟ କଂଗ୍ରେସର ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଛି। ପିସିସି ସଭାପତି ଏବଂ କର୍ମୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। କିଏ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଦାବି କରୁଛି, ତ ଆଉ କିଏ ନିଜ ପସନ୍ଦର ନେତାଙ୍କୁ ପିସିସି ସଭାପତି କରିବା ଲାଗି ଏଆଇସିସିରେ ଲବି କରୁଛି। ସେପଟେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପାଖରେ ଟଙ୍କା ନାହିଁ ବୋଲି ଆଉ କିଏ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର। We'll be right back.